कौन ठुलो बाबू हाँ पैसा नेला पैसा नहीं जाऊ काम कौन अधारे चलती केतल चलो काम पूरा हम सार से कही जे तांकर कौन पाली चली कौन ठुलो बाबू तांकर भी कौन पाली चलती झी मानकर ना कौन ओहो सार आपण जमी भावी सेमती नुहे पण से भितर को भावी दौचे तांकर सोमवार पाली चले कौ ठुलो बाबू चलतु से भीतर देखा कौ काम चलना चलतु सार आपण चलतु कौ ठुलो बाबू थाऊ थाऊ आसतु आसतु आस कांड गाउली षंढ जदि उखाड़ी पार उखाड़ मो अरे तो दी टंकिया डायलॉग देखी मु कभी डरिनी मो बाहर असिस्टेंट असिस्टेंट अबे धल्ला आसीगला एबे गाउली षंढ कटा हबो एबे आरम भल असिस्टेंट तुम एमती नेबे आपण मत बाजीगला ओहो ठुलो बाबू किछिटा तो संभाली तुम पड़िया ना कहीं ना तुम जहाँ हेले असिस्टेंट एपटे रही मत बाजू जाऊँ सेपटे पड़े एटा भी बाजिला ओहो ठुलो बाबू तुम तो असिस्टेंट टिके पेटे जाओ ठुलो बाबू बहुत ठुलो बाबू एमानकु आ पारी हबनी एमानकु बॉडीगार्ड रखा पड़िया हाँ सार गोटे भल बॉडीगार्ड संस्था जानी आउ रही कहीं ठुलो बाबू चलो चलो जीवा चलो ओह ठुलो बाबू तुम तो कौड़ी आनल कौन धला कागज लिखा जाए किसी भी देखा जीवन से कैमेरामैन को भी देखा जीवन देखा लगी ओहो सार तुम बाहर देखी टेंशन नहीं भीतर तो बहुत स्ट्रांग ओहो सार आपन जमी भावते सेमती नुहे संस्था बहुत स्ट्रांग ओहो ठुलो बाबू मनर भावना को किए बुझीपार तुम दयार मु आसी हूँ चलो चलो कहतु सब सार को डाक सार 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 एमती आसते सार किसी अलग प्रकार डाक सार सार मियाँ खलीफा बाहर ठिया मियाँ खलीफा को काऊ नहीं भाविल ना सार नाच कर सार भित्री प्रोब्लेम अच्छी
Actually, ସାଙ୍ଗ ମୁହଁଟା ସାର୍ ମୁଁ ବହୁତ ଧର୍ମ ସଂକଟରେ ପଡ଼ିଯାଇଛି ସାର୍ ଆପଣ ମୋର କ'ଣ ସୁବିଧା ହବ ସାର୍ କୁହନ୍ତୁ। ଦେଖନ୍ତୁ ଆମର 4ଟା ଗ୍ରୁପ ଅଛି ସନ୍ଧି ନାଳ ଗଳା ଗଳି। ସାର୍ କିଛି ବି ବୁଝିପାରିଲିନି। ଏଠି ବୁଝିବାର କ'ଣ ଅଛି? ସନ୍ଧି ନାଳ ଗଳା ଗଳି। ଆପଣ କ'ଣ କହିବାକୁ ଚାହୁଁଛନ୍ତି କ'ଣ? ମୁଁ ଏଥିରୁ କିଛି ବୁଝିପାରିଲିନି। ମୋଟାମୋଟି କ'ଣ ମତେ ବୁଝାନ୍ତୁ। ସନ୍ଧି ଗାର୍ଡ ମାନେ ସାର୍ଙ୍କ ଟିକେ ପଢ଼ିବା ଟିକେ ୱିକ୍ ଅଛି। ସାର୍ କହିବାକୁ ଚାହୁଁଛନ୍ତି ଆଫ୍ରିକାନ କଳା କୁରାଡ଼ି ଖଣି ପକେଇବ। ଆଉ ସାର୍ ବି ଆମର ସେଇ ଜାତିରେ ଏମାନଙ୍କର ବହୁତ ବହୁତ ବଡ଼। ନାଳ ଗାର୍ଡ ନଟି ସାର୍ ଏଇଟା କହିବାକୁ ଚାହୁଁଛନ୍ତି ନଟି ଆମେରିକାନ। ଧଳା ସାପ ଗଳା ଗଳା ଦେଶୀ। ସେଇଟା ସାର୍ କହିବାକୁ ଚାହୁଁଛନ୍ତି ଦେଶୀ ମାନେ ପିଓର ଦେଶୀ। ଖଣ୍ଡିଆ କାଟି ଖଣି ଗଳି ଗାର୍ଡ ସାର୍ କହିବାକୁ ଚାହୁଁଛନ୍ତି ଜାପାନିଜ। ଏମାନଙ୍କର ସବୁ ଚିକଣ ଚିକଣ ମାନେ ବମ୍ବା ଚିକଣ। ଓହୋ ସାର୍ ମୁଁ ଏସବୁ କିଛି ବୁଝିଗଲି। ଆପଣଙ୍କର ଏଇ ଜାଗାଟା ପୁରା ନିରାପଦ ନା କିଛି ସଙ୍କଟ ବି ଅଛି? ଓହୋ ସାର୍ ଆପଣ ଓଡ଼ିଶାର ପୁରା ସୁରକ୍ଷିତ ଜାଗା। ସାର୍ଙ୍କୁ କରିବା ଦାୟିତ୍ୱ ମୋର, ମାନେ ବ୍ରହ୍ମ ସଂଶୋଧନ କରିବା ଦାୟିତ୍ୱ ମୋର। ସେ ମାନେ ସାର୍ ପୁରା ଓଡ଼ିଶାର ବେଷ୍ଟ ସେ ସାର୍ ଏଇଟା ବମ୍ ଲାଗୁଥିଲା ମୋତେ। ନାଇଁ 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 ନାଳ ସାଇଡରେ ମାଙ୍କଡ଼ ଉତ୍ତୁପାତ ବହୁତ ହଉଛନ୍ତି ତ ବାଣ ଫୁଟା ଯାଇଛି। ଆଉ ସେ ପିଲାମାନେ ଆମ ପିଲା ମୋ ପିଲାମାନେ ବାଣ ଫୁଟାଉଛନ୍ତି। କ'ଣ ରେ କ'ଣ କହିଲୁ ରେ? ତମର ଆଉ ଗୋଟେ ଆଡୁକେ ସବୁଠାରୁ ସୁରକ୍ଷିତ ମୁଁ କହିଲି ପରା ଏଇଟା ମୋ ଦିଦି ସାର୍ କୁହନ୍ତୁ ଏଇଟା ବାହାରଟା। ନାଇଁ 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 ସତ୍ୟ ବମ୍ ଟା କାନ୍ଦିଲି ପରା ଝଗଡ଼ା ଲାଗି ତ ମୁଁ ପିଲାମାନେ ପଠେଇ ଦେଲି ଟିକେ ବମ୍ ବମ୍ ମାଡ଼ ଲାଗିବ ଗୋଟେ ଏକ୍ସଟ୍ରା କରିଯାଉଛି। ଓହୋ ସାର୍ ଆପଣ ସେ ପିଲା ଯାଇକି ସାର୍ ମୁଁ ଡିଲ୍ ଫାଇନାଲ୍ ସମୟ କି? ହଉ ସାର୍ ମୋ ସାଥିରେ ଏବେ ପଠେଇ ଦିଅନ୍ତୁ, ବଡ଼ିଗାର୍ଡ ଆପଣମାନେ ପଠେଇ ଦିଅନ୍ତୁ। ମୋତେ ଆଗରେ ଛାଡ଼ିଲେ ମୋତେ ଛାଡ଼ କ'ଣ ତମେ ଘର ଯିବାର ତମେ ମୋତେ କରିପାରିବ ତ? ଆରେ ପ୍ରୋଟେକ୍ଟ ମୋତେ କରିପାରିବେ ନା ନାଇଁ ତମେ ଟିକେ କହୁଥିଲି। ହଁ କରିପାରିବ। ତମ ଡିଲର ତ ଯୋଉ ଘୋଡ଼ା ଶଗଡ଼ରେ ଯିବା କରିବା କଥା କହିଲେ, ଆନ୍ଧ୍ରା ଟ୍ରକରେ ବି ଯିଅନି। ଆଉ ତମ ମାନଙ୍କୁ ଦେଖିକିରି ଯେମିତି ଲାଗୁଛି ତମ ମାନଙ୍କର ତ କାଢ ପାଇବ। କୁଆଡେ ତମେ ମାନେ ବେଡରୁମ ରେ ହେଲେ ତମେ ମାନେ ପଇସା ନେଇଯିବା ପୁରା ଗାର୍ଡ କରୁ। ରୁହନ୍ତୁ ରୁହନ୍ତୁ ଫାଷ୍ଟ ଆମେ ନିଅ ସବୁ ଦେଖାଇଦିଅ, ନିଅ ନିଅ। ଭଗବାନ ଦେଇଛନ୍ତି।
डार्लिंग थोड़ी किस दे दिया डार्लिंग कौन हाड़ुआ हाड़ुआ लगुच डार्लिंग क्या टेस्टिंग है हमें टेस्ट करें अब फास्ट में टेस्टिंग नहीं ମୁଁ ମଧୁଆ ମାନଙ୍କ ରାଜା ମତେ ସାହିରେ ପଡ଼ିଛି ଖୋଜା ମୁଁ ମଧୁଆ ମାନଙ୍କ ରାଜା ମତେ ସାହିରେ ପଡ଼ିଛି ଖୋଜା କେବେ ମଦ ପିଇ ଗଡ଼ୁଛି ମୁଁ କେବେ ଗଞ୍ଜେଇ ଟାଣି ଉଡ଼ୁଛି ମୁଁ ଏମିତି ମଧୁଆଟିଏ बस बस हेडी हेडी
ବାଳ ବଡିଗାର୍ଡ ସେତେବେଳେ 10 ବର୍ଷରେ ଗୋଟିଏ ବି ଗର୍ଲଫ୍ରେଣ୍ଡ ଗୋଟିଏ ବି ପଟେଇଥିଲି ତମ ବଡିଗାର୍ଡ ତମ ହାତରେ ପଳେଇଲା। ଚାଲ ଆପଣଙ୍କ ପାଇଁ ଟିକେ କାନ୍ଦି ଦବୁ କି? ଠିକ ହେଲା ଶସ୍ତା ବଡିଗାର୍ଡ ଆଣିଲେ ଏମିତି ହୁଏ।